ବତ୍ରାହି ଆଜି ଆଠଟି ଜିଲ୍ଲାରେ କାଳ ବୈଶାଖୀ ବର୍ଷା ଭାଙ୍ଗି ଯାଇପାରେ ଗଛ ଓ କଚ୍ଚା ଘର। ତେବେ ଦର୍ଶକ ବନ୍ଧୁ ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ତାତିରୁ ମିଳିବ ତ୍ରାହି ସୋମବାର ରାଜ୍ୟର ଆଠଟି ଜିଲ୍ଲାରେ କାଳ ବୈଶାଖୀ ହେବାର ସମ୍ଭାବନା ଅଛି। ଘଡ଼ଘଡ଼ି ସହ ବର୍ଷା ହେବା ସହିତ ଘଣ୍ଟା ପ୍ରତି 50-60 କିମି ବେଗରେ ପବନ ବହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛି। ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଢେଙ୍କାନାଳ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳ ବୈଶାଖୀ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି। ଫଳରେ ଅସୁରକ୍ଷିତ ତଥା କଚ୍ଚା ଘରଗୁଡ଼ିକ ପ୍ରତି ବିପଦ ରହିଛି। ଏହା ସହିତ କଦଳୀ ଗଛ ଓ ଜମିରେ ଥିବା ଶସ୍ୟଗୁଡ଼ିକ ପବନରେ କ୍ଷତି ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ ଏହି ଜିଲ୍ଲାର ଲୋକମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ସୋମବାର ଜଗତସିଂହପୁର ଖୋର୍ଦ୍ଧା ନୟାଗଡ଼ ପୁରୀ ଗଞ୍ଜାମ ଗଜପତି ଅନୁଗୁଳ କନ୍ଧମାଳ ବୌଦ୍ଧ ରାୟଗଡ଼ା ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ତେବେ ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ପବନ ବହିବ। ଅପରପକ୍ଷେ ଆସନ୍ତା 3-4 ଦିନ ରାଜ୍ୟରେ ପାଖାପାଖି 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବ। ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛି। ଅପରପକ୍ଷେ ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତାକାଲି ସକାଳେ ଖରା ଓ ଉପରବେଳା ବର୍ଷା ହେବ। ଆଭ୍ୟନ୍ତରୀଣରେ ତାତି ରହିବା ସହିତ ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ପବନ ବହିବା ଫଳରେ କାଳବୈଶାଖୀ ଦେଖାଦେବ। ରାଜ୍ୟରେ ତାତି କମିବା ସହିତ ଗାଁ ବାଳ ଗୋଟିଏ ଦୁଇଟି ସ୍ଥାନରେ 40 ଡିଗ୍ରୀ ଟପିବ ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ରବିବାର ରାଜ୍ୟର ମାତ୍ର 4ଟି ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ବଲାଙ୍ଗୀରରେ ସର୍ବାଧିକ 41.4 ଡିଗ୍ରୀ ସେଲସିୟସ୍ ଥିବାବେଳେ ବୌଦ୍ଧରେ 40.8 ଡିଗ୍ରୀ ସେଲସିୟସ୍ ଭବାନୀପାଟଣାରେ 40.1 ଡିଗ୍ରୀ ସେଲସିୟସ୍ ଓ ଟିଟିଲାଗଡ଼ରେ 40 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିଲା। ସକାଳ 8:30ରୁ ସନ୍ଧ୍ୟା 5:30 ମଧ୍ୟରେ କେନ୍ଦୁଝରରେ 22 ମିଲିମିଟର ବର୍ଷା ହୋଇଥିଲା ବେଳେ ଦାରିଙ୍ଗବାଡ଼ରେ 10 ମିଲିମିଟର ବାଲେଶ୍ୱରରେ 7 ମିଲିମିଟର ଅନୁଗୁଳରେ 2 ମିଲିମିଟର ଓ ବାରିପଦାରେ ସ୍ୱଳ୍ପ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେକର୍ଡ କରିଛି। ତେବେ ଦର୍ଶକ ବନ୍ଧୁ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛୁ, ଜୟ।